ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସକାଳୁ ଗାଧୋଇ ଠାକୁରଙ୍କ ଘରକୁ ଆସି ପ୍ରଥମେ ମହାପ୍ରସାଦ ପାଇଁ ପାଣି ଟିକେ ପିଇ ଦେଇଥିଲି। ମୁଁ ଲାଗି ପଡ଼ିଥିଲି ତାପରେ ଠାକୁରଙ୍କ ଛଡ଼ା ଫୁଲ କାଢ଼ିବାରେ। ତାପରେ ଠାକୁରଙ୍କୁ ବାସନ ମାଜି ମୁଁ ଠାକୁରଙ୍କୁ ଗାଧୋଇ ଦେବାକୁ ବାହାରି ପଡ଼ିଲି। ଠାକୁରଙ୍କୁ ସେଥିପାଇଁ ମୁଁ ଠାକୁରଙ୍କ ପାଇଁ ନେଇଯାଇଥିଲି କର୍ପୂର, ତୁଳସୀ, ଚନ୍ଦନ ଇତ୍ୟାଦିରେ ପାଣିରେ ପକାଇ ଠାକୁରଙ୍କୁ ପବିତ୍ର କରି ଗାଧୋଇ ଦେବା ପାଇଁ ମୁଁ ଏସବୁ ଜିନିଷ ନେଇଯାଇଥିଲି। ତାପରେ ଠାକୁରଙ୍କୁ ମୁଁ ପୋଛି ଗାଧୋଇ ତୁଳସୀ ଚନ୍ଦନ ଲଗାଇ ଦେଇଥିଲି। ବାଡ଼ିରେ ମୋର ଯେତିକି ବି ଫୁଲ ଫୁଟିଥିଲା, ମୁଁ ସେତିକି ଫୁଲରେ ଠାକୁରଙ୍କୁ ସଜେଇ ଦେଇଥିଲି। ବାଡ଼ିରେ ବହୁତ କମ୍ ଫୁଲ ଫୁଟୁଥିଲା, ସେଥିପାଇଁ ମୁଁ ଯେତିକି ଫୁଲ ଥିଲା ବି ମୁଁ ସେତିକିରେ ମୁଁ ସଜାଇ ଦେଇଥିଲି ଠାକୁରଙ୍କୁ। ଏହିପରି ଭାବେ ମୁଁ ଠାକୁର ପୂଜା କରିଥିଲି ଆଉ ଦୀପ ଦେଇ ଠାକୁରଙ୍କୁ ପୂଜା ଆରତି କରିଥିଲି। ସାଙ୍ଗମାନେ, ବ୍ଲଗ୍ ଶେଷରେ ଗୋଟେ ଷ୍ଟୋରି ରହିଛି, ନିଶ୍ଚିନ୍ତ ଦେଖିବେ। ଧନ୍ୟବାଦ। ଲକ୍ଷ୍ମୀ ଛଡ଼ା ହୋଇ ମହାପ୍ରଭୁ ଜଗନ୍ନାଥ ଓ ବଳଭଦ୍ର 12 ବର୍ଷ ବୁଲିଥିଲେ। ମା ସୁଭଦ୍ରା ସେତେବେଳେ କେଉଁଠି ଥିଲେ? ଏହି କଥା ସନ୍ଥ ବଳରାମ ଦାସ ତାଙ୍କ ତୁଳସୀ ପୁରାଣରେ ସ୍ଥାନ ଦେଇନାହାନ୍ତି ସତ, ହେଲେ ଆମ ମନରେ ଏକ ବିରାଟ ପ୍ରଶ୍ନ। ଯେତେବେଳେ ମହାପ୍ରଭୁ ଜଗନ୍ନାଥ ମା ଲକ୍ଷ୍ମୀଙ୍କୁ ନିନ୍ଦା କରି ଘରୁ ତଡ଼ି ଦେଲେ, ସେତେବେଳେ ଦୁଇ ଭାଇ ଭିକ୍ଷା ମାଗି ବାର ଦୁଆରେ ବୁଲୁଥିଲେ। ଏହି ସମୟରେ ଭଉଣୀ ସୁଭଦ୍ରାଙ୍କୁ ମା ମାଉସୀ ମାଙ୍କ ପାଖରେ ଛାଡ଼ି ଦେଇଥିଲେ। ସେଇ ମାଉସୀ ମା ହିଁ ସମୁଦ୍ର ଜଳର ଦିନେ ଶ୍ରୀମନ୍ଦିର ବୁଡ଼ି ଯାଉଥିବା ବେଳେ ସମୁଦ୍ରର ଅଧା ଜଳ ଶୋଷି ନେଇ ମନ୍ଦିରକୁ ରକ୍ଷା କରିଥିଲେ। ସେଥିପାଇଁ ପ୍ରତିବର୍ଷ ରାଣୀ ଗୁଣ୍ଡିଚାଙ୍କ ଘରକୁ ବୁଲି ଯାଆନ୍ତି। ଫେରିବା ବାଟରେ ତାଙ୍କ ମାଉସୀ ମାଙ୍କ ଘରେ ଅଟକି ତାଙ୍କ ମନପସନ୍ଦର ପୋଡ଼ପିଠା ଖାଇ ଫେରନ୍ତି। ସେଇ ମାଉସୀ ମା ହିଁ ଦେବୀ ସୁଭଦ୍ରାଙ୍କୁ 12 ବର୍ଷ ସୁରକ୍ଷା ଦେଇଥିଲେ।